ମନୋମୁଖୀ ଶାସନ କରୁଛନ୍ତି। ତେଣୁକରି ଯେହେତୁ 8 ଜଣ ଜାଣିନାହାନ୍ତି ଏ ଗ୍ରୁପ ଗଠନ ହୋଇଛି, ସେମାନେ ଯାଇ ତାଙ୍କୁ ଜଣାଇଲେ ଏବଂ କହିଲେ ଆମେ ଏ ଗ୍ରୁପରେ ରହିବାକୁ ଚାହୁଁନୁ, ଯେହେତୁ ତୁମେ ଭୁଲ କରିଛ ଆମକୁ ଆମର ନାମ କାଟି ଦିଅ ଆଉ ଆମେ ଗ୍ରୁପ ଭାଙ୍ଗିଦେ। ସେ କଥା କିଛି ସମାଧାନ ନକରି ସେ ବହୁତ ଫୁଟାଣି କଲେ, ବହୁତ ବକବାଜ କରି ଗାଳି ଦେଲେ। ଅଭିଯୋଗ ହେଲା ଅଙ୍ଗନବାଡ଼ି କର୍ମୀର ଅଙ୍ଗନବାଡ଼ି ପରିଚାଳନା କାର୍ଯ୍ୟକ୍ରମରେ ସେମାନେ ଅସନ୍ତୁଷ୍ଟ ଏବଂ SHG ଗ୍ରୁପ ଯେଉଁ ଆମର ଗଠନ ହେଇଛି ସେ ଗଠନର ନିୟମ ଖିଲାପ କରିଛି ବୋଲି ସେମାନେ କୁହନ୍ତି। ସେମାନେ ଚାହୁଁଛନ୍ତି ଗାଁକୁ ଯାଇ ସମାଧାନ କରିବା ଲାଗି, ଯେଉଁଟାକି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବା ପରେ ସମ୍ଭବ ନୁହେଁ। ତେଣୁ କୋଡ୍ ଅଫ୍ କଣ୍ଡକ୍ଟ ଉଠିଲେ ମୁଁ ଯାଇ ତାଙ୍କର ତଦନ୍ତ କରିବି।